ଲୋକେ କ'ଣ କହିବେ? ଏଇ ପ୍ରଶ୍ନ ଆମ ମାଇଣ୍ଡକୁ ସବୁବେଳେ ଆସେ ଯେ ଲୋକେ କ'ଣ କହିବେ। ଲୋକେ ସବୁବେଳେ କହିବେ। ଆପଣ ଭଲ କାମ କଲେ ବି କହିବେ, ଆପଣ ଖରାପ କାମ କଲେ କହିବେ, ଆପଣ କିଛି ନ କଲେ ବି କହିବେ। ତେଣୁ ଲୋକଙ୍କ ମୁଖକୁ ଆମେ ବନ୍ଦ କରିପାରିବା ନାହିଁ। ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କର ପତ୍ନୀ ମାତା ସୀତାଙ୍କୁ ତାଙ୍କ ଚରିତ୍ର ଉପରେ ପ୍ରଶ୍ନ ଆସିଯାଇଥିଲା, ଏଇ ଲୋକମାନେ କରିଥିଲେ, ତ ଆମେମାନେ ତ ଛାର ମଣିଷ। ତେଣୁ ଲୋକଙ୍କ ମୁଖ କେବେ ବି ବନ୍ଦ ହେବେନି। ତେଣୁ ତାଙ୍କୁ ସେମିତି ରହିବାକୁ ଦିଅ, ସେମିତି କହିବାକୁ ଦିଅ। ଆମେ ଆମ କାମ କରିଚାଲିବା। ତ ଜଣେ ଆସ୍ପିରାଣ୍ଟ ହିସାବରେ, ଜଣେ ଷ୍ଟୁଡେଣ୍ଟ ହିସାବରେ କ'ଣ କରିବାକୁ ହବ? ମୁଁ ସେଇ ଷ୍ଟେଜ୍ ଦେଇକି ଆସିଛି। ମୁଁ ଜାଣିଛି ଲୋକେ କେମିତି କ'ଣ କୁହନ୍ତି। ଏତେ ପାଠ ପଢ଼ିଲାଣି, ଚାକିରି କାହିଁ? ଦେଖିବା ଆମେ ପଢ଼ିକି ସେ କ'ଣ କରି ପକେଇବ। ପଢ଼ିକି ବୁଢ଼ା ହେଲାଣି, ଚାକିରି କାହିଁ? ପାଠ ପଢ଼ିଲେ ଲାଭ କ'ଣ? ଏମିତି ବହୁତ କିଛି ଆପଣମାନଙ୍କୁ ଶୁଣିବାକୁ ପଡ଼ିବ। ତେଣୁ ସେ ସବୁକୁ ଜମା ବି ଖାତିର କରିବେନି, ସେ ସବୁକୁ ରିଆକ୍ଟ କରିବେନି, ମାଇଣ୍ଡକୁ ନେବେନି। ନହେଲେ ଆପଣଙ୍କର ଯେଉଁ ପ୍ରିପାରେସନ୍ ଚାଲିଛି ଗୋଟେ ଚାକିରି ପାଇବା ପାଇଁ, ନିହାତି ଭାବରେ ହାମ୍ପର ହେବ। ତେଣୁ ସେ ସବୁକୁ ଜମା ବି ମାଇଣ୍ଡକୁ ନ ନେଇକି ଆପଣ କଠିନ ପରିଶ୍ରମ କରି ଚାଲନ୍ତୁ। ଲୋକ କହିବେ, ତାଙ୍କୁ ଆମେ ବନ୍ଦ କରିପାରିବାନି ଚାହିଁଲେ ବି। ତେଣୁ ସେ ସବୁକୁ ଆଭଏଡ୍ କରିକି ଆପଣମାନେ ନିଜର କଠିନ ପରିଶ୍ରମ ଜାରି ରଖନ୍ତୁ, ଅନବରତ ଭାବରେ ଶିଖିବାର ଚେଷ୍ଟା ଜାରି ରଖନ୍ତୁ, ତ ନିହାତି ଭାବରେ ଆପଣ ସକ୍ସେସ୍ ପାଇଯିବେ। ଆଉ ଯଦି ଲୋକଙ୍କ କଥାକୁ ଆମେ ସବୁବେଳେ ଧରିବା ଯେ ଇଏ ସେଇ କଥା କହିଦେଲା, ଇଏ ଏଇ କଥା କହିଦେଲା, ମୋର ହବ କି ନାହିଁ, ଆମ ଭିତରେ ସେଲ୍ଫ ଡାଉଟ୍ ଆଣିବା, ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଆମେ ନିଜର ନିଜେ ଡିମୋଟିଭେଟ୍ ହେବା, ଆଉ କେହି ହେବେନି। ଆଉ ଲୋକମାନେ ତ କହିଦେବେ, ଏତେ ପାଠ ପଢୁଛି, କାହିଁକି ପରୀକ୍ଷା ଦେଇକି ଏଣ୍ଟ୍ରାନ୍ସ ପାସ୍ କରିକି ଚାକିରି କରିଦେଉନି? ତ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, କେତେଟା ଏକ୍ଜାମ୍ ଦେବାକୁ ପଡ଼େ, ଜଣେ 0.5ରେ, 0.25ରେ କଟିଲେ କେମିତି ଲାଗେ, କେତେ ଟାଇମ୍ ଲାଗେ ଆଉ ଥରେ ରିଷ୍ଟାର୍ଟ କରିବା ପାଇଁ, ଆଉ ଥରେ ବହି ଖୋଲିକି ପଢ଼ିବା ପାଇଁ, ସେ କଷ୍ଟ ଜଣେ ଆସ୍ପିରାଣ୍ଟ ହିଁ ଜାଣିପାରିବ। କେବେ ବି ଯେଉଁମାନେ ପରୀକ୍ଷା ଉପରେ ଧାରଣା ନାହିଁ, ଯେଉଁମାନଙ୍କର କେତେଟା ଏଣ୍ଟ୍ରାନ୍ସ ଦେବାକୁ ପଡୁଛି ସେମାନେ ଜାଣିନାହାନ୍ତି, ସିଲାବସ୍ କ'ଣ, କେତେ ପାଠ ପଢ଼ିବାକୁ ପଡୁଛି ଜାଣିନାହାନ୍ତି, ସେମାନେ ମନ୍ତବ୍ୟ ଦେଇଦେବେ, ଅତି ସହଜରେ ମନ୍ତବ୍ୟ ଦେଇଦେବେ। ଯିଏ କେବେ ବ୍ୟାଟ୍ ଧରିନି, ସେ ବି ମନ୍ତବ୍ୟ ଦେଇଦିଏ ବିରାଟ କୋହଲିକୁ ଯେ ଏଇ ସଟ୍ଟା ଏମିତି ଖେଳିବାର ଥିଲା। ତ ଆପଣ ଏଇଥିରୁ ଜାଣିପାରୁଥିବେ ଯେ ଲୋକମାନେ କାହାକୁ କ'ଣ କହିଦେଉଛନ୍ତି। ଯିଏ ନିଜେ ବ୍ୟାଟ୍ ଧରିଛି କିନି, ସେ ଟ୍ରୋଲ କରିଦେଉଛି ବିରାଟ କୋହଲିକୁ। ତ ଯିଏ ଏକ୍ଜାମ କ'ଣ ଜାଣିନି, ସେ ଜଣେ ଆସ୍ପିରାଣ୍ଟକୁ ଟ୍ରୋଲ କରିଦେଉଛି ଯେ ପାଠ ପଢୁଛି, ପଢୁନି। ତେଣୁ ଏତିକି କହିବି, କଠିନ ପରିଶ୍ରମ ଜାରି ରଖନ୍ତୁ, ଲୋକଙ୍କୁ ଆଭଏଡ୍ କରନ୍ତୁ।